ନମସ୍କାର, ମୁଁ ଝୁନି ଫ୍ଲାୱାର ସ୍ମଲ୍ ଗାର୍ଡ଼େନରୁ କହୁଛି। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ଯେ ମୋର ଆଜି 1K ସବସ୍କ୍ରାଇବରରେ ମୁଁ ପହଞ୍ଚି ଯାଇଛି। ମୋର ଯେତେ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ସାଙ୍ଗସାଥି, ଯେତିକି ମୋର ଭ୍ୟୁ ମାନେ ସମସ୍ତେ ଦେଖିଛନ୍ତି, ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ମୁଁ କେବେ ବି ମୁଁ ଭିଡ଼ିଓ ଭ୍ଲଗ୍ କରିନଥିଲି, କେବେ ବି ଭିଡ଼ିଓରେ ଅପଲୋଡ଼ କରିକି ମୁଁ ଛାଡ଼ିନଥିଲି, କେବଳ ସବୁବେଳେ ସର୍ଟସରେ କରିକି ଛାଡ଼େ। ଆଉ ମୁଁ ଅପେକ୍ଷା କରିଥିଲି ଯେ ମୋର 1K subscriber ହେଲା ପରେ ଯାଇକି ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆଉ ଏଇସବୁର ସହଯୋଗ ମୋ କେବଳ ମୋ ପୁଅ ପାଖରୁ ମୁଁ ପାଇଛି। ମୋ ପୁଅକୁ ବୟସ ମାତ୍ର 12 ବର୍ଷ ଆଉ ସିଏ ହେଲା ମାନେ ଏବେ ସେଭେନ୍ କ୍ଲାସ୍ରେ ପଢ଼ୁଛି। ସେ ସବୁବେଳେ ମୋତେ କୁହେ ଯେ ମା, ତୁ ମାନେ ତୁ ଫୁଲ ଗଛ ଲଗେଇଛୁ, ଛାତ ଉପରେ ରଖିଦେଇଛୁ, ତୋର କେହି ଦେଖିପାରୁନୁ, ନିଜେ ନିଜେ ଦେଖୁଛୁ, ନିଜେ ନିଜେ କରୁଛୁ। ଆଉ ତୁ ଏମିତି ମାନେ ଶୋ କର, ଲୋକଙ୍କ ଆଗରେ ଶୋ କର, ତୋ ଫୁଲକୁ ବି ଦେଖିବେ ଲୋକ, ଖୁସି ହେବେ। ତୁ ଏକା ଏକା ନିଜେ ନିଜେ ଖୁସି ହେଇଯାଉଛୁ। ଏମିତି କହିକି ସେ ନିଜେ ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲି ଦେଇଥିଲା। ଆଉ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ମୋତେ କେବେ ବି ମୁଁ ତାଙ୍କୁ ମୁଁ କେବେ ବି ଚାହିଁନଥିଲି ଯେ ମୁଁ ଏମିତି ଷ୍ଟାଟସ୍ ଛାଡ଼ିବି, ଇଏ କରିବି, ମାନେ ମୁଁ ଯାଇକି 1K subscriber ଯାଇକିନା ପହଞ୍ଚିବି। ଆଉ ସେଥିପାଇଁ ମୁଁ ମୋ ପୁଅକୁ ମୁଁ ମାନେ ଧନ୍ୟବାଦ ଜଣାଉଛି। ଆଉ ସିଏ ଯେ ଆସି ସିଏ ମୋତେ ଏଇ ମାନେ ଏଇ ଏତିକିରେ ସିଏ ମୋତେ ପହଞ୍ଚେଇ ପାରିଛି। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ସମସ୍ତଙ୍କୁ, ସାଙ୍ଗସାଥି ଯେତେ ଭ୍ୟୁ ମାନଙ୍କୁ ମୁଁ ବି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଏତିକି ସମୟରେ ମୁଁ ଆସିକି ଆଜି ପହଞ୍ଚି ପାରିଛି। 2 ବର୍ଷ ହେଇଗଲା ମୋର 1K ପହଞ୍ଚିବାରେ। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୁଁ ଆଗକୁ ଆଗକୁ ଏମିତି ଭିଡ଼ିଓ ଅପଲୋଡ଼ କରିବି। ବର୍ତ୍ତମାନ ମୋର ମୁଁ କେବଳ ଖାଲି ଜଣାଇ ଦେବା ପାଇଁ ଚାହିଁଲି, ମୁଁ ଆଗକୁ ଆଗକୁ ଫୁଲ ଉପରେ ମୋର ସବୁ ମୁଁ ଷ୍ଟାଟସ୍ ପକାଇବି, ଭିଡ଼ିଓ ଭ୍ଲଗ୍ କରିକି ଛାଡ଼ିବି। ଧନ୍ୟବାଦ।